ಅದ ଆଜି ପ୍ରଭୁଙ୍କର ପାଦ ପୀଠରେ ଏକତର କରିବା ନିମନ୍ତେ ପ୍ରଭୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ବହୁତ ଦିନ ପରେ ଓଡ଼ିଆରେ ପ୍ରଚାର କରିବା ପାଇଁ ପ୍ରଭୁ ମୋତେ ସୁନ୍ଦର ସମୟ ଦେଇଥିବା ଲାଗି ପ୍ରଭୁଙ୍କୁ ଧନ୍ୟବାଦ। ଫେସବୁକରେ ଆମମାନଙ୍କୁ ଶୁଣିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଦ୍ୱିତୀୟ କରିନ୍ଥୀ ପାଞ୍ଚ ଅଧ୍ୟାୟର ଦଶ ପଦ ପଢ଼ିକିରି ଆମମାନେ ଚିନ୍ତା କରିବା। ବାଇବଲରେ ଆମ ମାନେ ଏ ବିଷୟ ଭଲ ଭାବରେ ଜାଣିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବ ଦ୍ୱିତୀୟ ଆଗମନରେ ମଣ୍ଡଳୀକୁ ସ୍ୱର୍ଗକୁ ନେଇଯିବ। ନେଇଗଲା ପରେ ସମସ୍ତ ସାଧୁମାନଙ୍କୁ ପ୍ରଭୁ ବିଚାର ଆସନରେ ଠିଆ କରନ୍ତି। ଏଇଟା ହଉଛି ଗୋଟେ ଛୋଟ ବିଷୟ ନାହିଁ, ଏଇଟା ଗୋଟେ ବହୁତ ବଡ଼ ବିଷୟ। ଏ ବଡ଼ ବିଷୟ ଗୁଡ଼ିକ ଆପଣମାନେ ଗୋଟେ ଦିନରେ ମୁଁ କହିପାରିନାହାନ୍ତି, ଆଉ କେତେ ଦିନ ଏ ବିଷୟରୁ ଆପଣମାନଙ୍କୁ ଜଣାଇବା ପାଇଁ କହିବା ପାଇଁ ମୁଁ ଚାହାନ୍ତି। ବାଇବଲରେ ତୁମେ ଆମେମାନେ ଦେଖିଲେ ବିଚାର ସିଂହାସନ ନିକଟକୁ ତାଙ୍କର ଲୋକମାନଙ୍କୁ ପ୍ରଭୁ ଠିଆ କରିଦେବ। ଏଠି ଆମେ ପଢ଼ିବା ସେ ବାକ୍ୟ ଦେଖନ୍ତୁ, ପ୍ରକାଶିତ ପୁସ୍ତକରେ ଗୋଟେ ଆସନ ବିଷୟ ଲେଖାଯାଇଛି। ଆପଣ ମାନେ ଦେଖନ୍ତୁ 20 ଅଧ୍ୟାୟର 11 ପଦ। ସିଂହାସନ ବୋଲି ଲେଖାଯାଇଛି ପ୍ରଭୁଙ୍କ ଲୋକମାନଙ୍କ ପାଇଁ। ଈଶ୍ୱର ରଖିବା ବିଚାର ଆସନ ବୋଲି ଲେଖାଯାଇଛନ୍ତି। ଦେଖନ୍ତୁ ଏଇଟା କେତେ ତୁଫାତ ଅଛି, ଏଇଟା ମୁଁ ପରେ ଆପଣମାନଙ୍କୁ ବୋଲା ବୋଲେ ଆପଣମାନଙ୍କୁ ଏଇଟା କହିବି। ଏ ବିଚାର ଆସନରେ ମାଗାଜାଜକ ମାନେ ବସନ୍ତି, ବିଚାରକର୍ତ୍ତା ମାନେ ବସନ୍ତି, ସୈନିକ ନେତାମାନେ ବସିବ, ରାଜାମାନେ ବସିବା ସ୍ଥାନକୁ କହନ୍ତି ବିଚାର ଆସନ ବୋଲି କହନ୍ତି। ଆମର ତୁମେ ପ୍ରଥମ ସମୁବେଳ 1 ଅଧ୍ୟାୟର 9 ପଦ ପଢ଼ନ୍ତୁ। ସେଠି ଗୋଟିଏ ଏଲି ଯାଜକ ବସିବା ଆ ସ୍ଥାନରେ ନାମ ସେଠି ଲେଖାଯାଇଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ସଦାପ୍ରଭୁଙ୍କ ମନ୍ଦିର ଦ୍ୱାର ବନ୍ଧ ନିକଟରେ ଆପଣା
সেটা লেখা লেখা যাইছে আসন বলি লেখা যাইছে। দেখ যাত্রক মানে বসবা স্থান আসন বলে কুমতি এবে দ্বিতীয় করতে পাঁচ দশ অধ্যায়ের লেখা যায় বিজার আসন বলে লেখা যাই এনে গীত সঙ্গীতরে বাক্যকু আমি দিবা শহে বাইশ পাঁচ বাইশ পাঁচ സിംഹാസന പോലെ ശരി ലക്കാതെ പൂരാ പഠന്തു വിചാര ସିଂହାସନ ବୋଲି ସେଠି ଲେଖା ଯାଇଛନ୍ତି। ଏଠି ଇତି ମାତ୍ର କ'ଣ ହେଉଛି ବିଜାରାସନ ବୋଲି ଲେଖା ଯାଇଛନ୍ତି। ଏଇଟା ତୁମେ ଏଇଟା ଆପଣମାନେ ଏ ବିଷୟରେ ଆମେ ଦେଖିବା ଏ ବିଜାରାସନରେ ଜଜମେଣ୍ଟ ହବ ବିଚାର ହବ ଜଜମେଣ୍ଟ ବିଚାର ଇନି ଜଜ୍ କିଏ ସେଇଟା ଆମେ ଜାଣିବାକୁ ପଡ଼ିବ। ଜଜ୍ ବିଚାରକ କିଏ ସେଇଟା ଆପଣମାନେ ଜାଣିବାକୁ ପଡ଼ିବ। ଯୋହନ ସୁସମାଜର ପାଞ୍ଚ ଅଧ୍ୟାୟକୁ ଆଡ଼କୁ ଆସନ୍ତୁ ତାର ବାଇଶ ପଦ ଦେଖନ୍ତୁ ଏ ବିଚାରକ କିଏ ପରି ଆପଣମାନେ ଦେଖନ୍ତୁ ବିଚାର କରିବାର ଅଧିକାର ଦେଉଛନ୍ତି ପୁତ୍ର ବୋଲି କହିବାଟା ଯୀଶୁ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆକା ବିଚାରକ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କ'ଣ କରନ୍ତି ବିଚାର କରନ୍ତି ଏ ବିଷୟରେ ରୋମିଓ ପୁସ୍ତକରେ କୁଡ଼େ ଆପଣମାନେ ଆସିବାର ଅଛି। ପାଉଲ ରୋମିଓ ପୁସ୍ତକ ଚଉଦ ଅଧ୍ୟାୟରେ କହିବା ପଦ ଆପଣମାନେ ଦେଖନ୍ତୁ ତାର ଦଶ ପଦ ଦେଖନ୍ତୁ ଚଉଦ ଅଧ୍ୟାୟର ଦଶ ପଦ କିନ୍ତୁ ତୁମେ କାହିଁକି ଆପଣା ଭାଇର ବିଚାର କରୁଅଛ କିମ୍ବା ତୁମେ କାହିଁକି ଆପଣା ଭାଇକୁ ତୁଚ୍ଛ ଜ୍ଞାନ କରିବ ତୁଚ୍ଛ କରିବଛ ଆମ୍ଭମାନେ ସମସ୍ତେ ତ ଈଶ୍ୱରଙ୍କ ବିଚାର ଆସନ ଛମୁରେ ଠିଆ ହେବା ଈଶ୍ୱରଙ୍କର ବିଚାର ଆସନ ସମୁରେ ଠିଆ ହେବ ଯଦି ଇଂଲିଶରେ ଦେଖିଲେ ଯୀଶୁ ଖ୍ରୀଷ୍ଟଙ୍କର ବିଚାର ଆସନ ବୋଲି ଲେଖାଯାଇଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ବିଚାର ଆସନ ଏ ଆସନ ବିଷୟରେ ତୁମେ ମାନେ ଦେଖିବା ପାଇଲେ ଯିଶାୟ ପୁସ୍ତକ ଛଅ ଅଧ୍ୟାୟର ଏକ ପଦରେ ଏ ସିଂହାସନର ବିଷୟ ଲେଖାଯାଇଛି। ସେ ତାଙ୍କର ସିଂହାସନ କେମିତି ଅଛନ୍ତି ବୋଲି ଆପଣ ଦେଖନ୍ତୁ ଯିଶାୟ ପୁସ୍ତକ ଛଅ ଅଧ୍ୟାୟର ଏକ ପଦ ଉସିଆ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କ ଉଚ୍ଚ ଏକ ଉଚ୍ଚ ଏ ଉନ୍ନତ ସିଂହାସନ ସିଂହାସନ କେମିତି ଅଛି ଉଚ୍ଚ ଉନ୍ନତ ଉଚ୍ଚ ଉନ୍ନତି ସିଂହାସନ ଏଟା ବି ସାଧାରଣ ଭାବରେ ଆମେ ଦେଖିଲେ ଜଗତର ଆସନ ଗୁଡ଼ିକ ତଳେ ରଖାଉଛି କିନ୍ତୁ ଈଶ୍ୱରଙ୍କର ବିଚାର ଆସନ ଦେଖନ୍ତୁ ତାଙ୍କର ସିଂହାସନ ଇନି ଆପଣମାନେ ଆମେ ଦେଖିବା ଯାଉନ୍ତି ଯିବାର ବିଷୟ ତାପରେ ବାଇବଲରେ ବିଭିନ୍ନ ପ୍ରକାର ସିଂହାସନ ବିଷୟ ଲେଖାଯାଇଛି ସେଟା ଆମେ ଟିକେ ଚିନ୍ତା କରିବା। ଯିଶାୟ ପୁସ୍ତକ
64 66 ର ଏକ ପଦ ସ୍ୱର୍ଗ ଆମର ସିଂହାସନ ସ୍ୱର୍ଗରେ ଗୋଟିଏ ସିଂହାସନ ଏ ସିଂହାସନ ନାମ ସ୍ୱର୍ଗ ସିଂହାସନ ସେଥିପାଇଁ ବାଇବଲ କହୁଛନ୍ତି ମାତାଇ ସୁସମାଚାର ତାର 5:34-35 ଏମିତି ଲେଖା ଯେ ତୁମମାନେ କ'ଣ କର ଶପଥ କର ନାହିଁ ସ୍ୱର୍ଗ ମୋର ସିଂହାସନ ଭୂମି ପୃଥିବୀ ମୋର ତୁମେ କ'ଣ ଶପଥ କର ନାହିଁ ବୋଲି ଈଶ୍ୱର କହୁଛନ୍ତି ମାତାଇ ସୁସମାଚାରରେ 6:9 ଆମେ ଦେଖିବାକୁ ପାଉଛୁ ଏ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଏ ସିଂହାସନ ସ୍ୱର୍ଗରେ ଅଛନ୍ତି ସେଥିପାଇଁ ସେ ସିଂହାସନ ନାମ ସ୍ୱର୍ଗ ସିଂହାସନ ସ୍ୱର୍ଗ ସିଂହାସନ ବୋଲି ଜାଣିଲେ ସ୍ୱର୍ଗ କେତେଟି ବୋଲି ଆମେ ଜାଣିବାର ଅଛି ସ୍ୱର୍ଗ କେତେଟା ଅଛି ବୋଲି ଆମେ ଚିନ୍ତା କଲେ ଦ୍ୱିତୀୟ କରିନ୍ତି 12:1 1-3 ପଦ ପଢ଼ିଲେ ସେଠି ତୃତୀୟ ସ୍ୱର୍ଗ ବୋଲି ପାଉଲ କହୁଛନ୍ତି ସ୍ୱର୍ଗ ବାଇବଲ ଆନ୍ସାରରେ ତୃତୀୟ ସ୍ୱର୍ଗ 3 ସ୍ୱର୍ଗ ଅଛି ପ୍ରଥମ ସ୍ୱର୍ଗ ଦ୍ୱିତୀୟ ସ୍ୱର୍ଗ ତୃତୀୟ ସ୍ୱର୍ଗ ତୃତୀୟ ସ୍ୱର୍ଗରେ ଏକା ଆମର ଈଶ୍ୱରଙ୍କର ସିଂହାସନ ରଖାଯାଇଛନ୍ତି ସେଟା ଯିଶାଇ ପୁସ୍ତକରେ ଏମିତି ଆପଣମାନେ ଦେଖିଲେ ସେଇଟା ବି ଜାଣିପାରିବେ 14:12 12-13 ପଦଠୁ ତୁମେ ତଳକୁ ପଡ଼ିଲେ ଆପଣମାନେ ସେ ବିଷୟ ଜାଣିଛନ୍ତି ଏ ଈଶ୍ୱରଙ୍କର ସିଂହାସନ ଉପରେ ସେ ତାର ଦୂତମାନେ ସିଂହାସନ ରଖିବା ପାଇଁ ଚେଷ୍ଟା କରିଥିଲା ବୋଲି ବାଇବଲ କହିଛି ଯେତେବେଳେ ପ୍ରଭୁ ସେମାନଙ୍କୁ ସେଠିର ପୃଥିବୀକୁ କ'ଣ କରେ ତଳିଦେଲେ ତଳ ପକାଇଲେ ଈଶ୍ୱରଙ୍କର ସିଂହାସନ ଉପରେ ରଖିବା ପାଇଁ ସେ ଇଚ୍ଛା କରିଥିଲେ ଦେଖ ଆମର ବିଷୟ ସେଟା ନାହିଁ ସ୍ୱର୍ଗ ସିଂହାସନ ବୋଲି ଆମେ ଜାଣିବାକୁ ପାଉଛେ ସ୍ୱର୍ଗରେ ବସି ପୃଥିବୀ କି ଈଶ୍ୱର କ'ଣ କରନ୍ତି ଶାସନ କରନ୍ତି କେତେ ଶାସନକର୍ତ୍ତା ମାନେ ଜଗତରେ ଥିଲେ ବି ସେମାନଙ୍କର ଉପରେ ଆହୁରି ଗୋଟିଏ ସିଂହାସନ ଅଛି ସ୍ୱର୍ଗରେ ଦାନିଏଲ ପୁସ୍ତକରେ ପଢ଼ିବା ରାଜାମାନଙ୍କୁ ବସିବାକୁ ଦେଉଛନ୍ତି ରାଜାମାନଙ୍କୁ ସିଂହାସନ ଓହ୍ଲାଇବାକୁ କରିବା ଲୋକ ଈଶ୍ୱର ବୋଲି ଦାନିଏଲ ପୁସ୍ତକରେ ଲେଖାଯାଇଛି ଏବେ ପୃଥିବୀରେ କେଉଁ କେଉଁ ଜାଗାରେ କେଉଁ କେଉଁ ଶାସନକର୍ତ୍ତାମାନେ ଶାସନ କରୁଛନ୍ତି ସେମାନଙ୍କର ନିଜ ଇଚ୍ଛାରେ ନାହିଁ ଈଶ୍ୱରଙ୍କର ଯୋଜନା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଏକା ସେମାନେ ସିଂହାସନରେ ଅର୍ଥାତ୍ ଶାସନ କରୁଛନ୍ତି ଏ ସେ ଶାସନ କରିବା ଲୋକମାନଙ୍କର ଉପରେ ଉଚ୍ଚ ଓ ଉନ୍ନତ ଗୋଟିଏ ସିଂହାସନ ଅଛି ସେଟା ହଉଛି ମୋର ଈଶ୍ୱରଙ୍କର ସିଂହାସନ ଏଟା ହଉଛି ଆମେ ପ୍ରଥମରେ ଦେଖିବାକୁ ପାଉଛୁ ସ୍ୱର୍ଗ ସିଂହାସନ କିନ୍ତୁ ଦ୍ୱିତୀୟ ସିଂହାସନ ବିଷୟକୁ ଆମେ ଏଡ଼ ଦେଖିବାକୁ ଯିବା ଗୀତ ସଙ୍ଗୀତ 93:2 ଗୀତ ସଙ୍ଗୀତ 93:2 ଗୀତ ସଙ୍ଗୀତ 93:2 ତୁମ ସିଂହାସନ ପୃଥିବୀ ସ୍ଥାପିତ ପୂର୍ବାବିଧି ସ୍ଥାପିତ ତୁମେ ଆକାଶରୁ ଦିବ୍ୟମାନ ପୂର୍ବାବିଧି ସ୍ଥାପିତ ସିଂହାସନ ପୂର୍ବାତୀତ ବୋଲି କହିଲେ ଅନାଦିକାଳ ପୂର୍ବକାଳ ବୋଲି କହିଲେ ଅନାଦିକାଳର ସିଂହାସନ ପୂର୍ବକାଳର ସିଂହାସନ ବୋଲି କହିବା ତାକୁ ମାନେ ପୂର୍ବକାଳ ବୋଲେ ଆକାଶ ପୃଥିବୀ ସୃଷ୍ଟି କରିବା ପୂର୍ବରୁ ଈଶ୍ୱରଙ୍କର ଗୋଟିଏ ସିଂହାସନ ଅଛି ସେଟା ପୂର୍ବକାଳ ଏବେ ନାହିଁ
ତାର ସମୟ ଆମେ କହିପାରୁନାହାନ୍ତି ପୂର୍ବ କାଳ ଅନାଦି କାଳ ବୋଲି କହୁଛନ୍ତି ଏ ପୃଥିବୀ ସୃଷ୍ଟି କରିବା ପୂର୍ବରୁ ଏ ଭୂମି ପୃଥିବୀ ସୃଷ୍ଟି କରିବା ପୂର୍ବରୁ ଈଶ୍ୱର ସୃଷ୍ଟି କରିବା ଗୋଟିଏ ସିଂହାସନ ପୂର୍ବ କାଳରୁ ବୋଲି ବାଇବେଲ କହୁଛନ୍ତି ତାର ଅର୍ଥ ତୁମେ ଆପଣ ଆମର ଟିକେ ଆମର ଜାଣିବା ପାଇଁ ହେଲେ ହିତୋପଦେଶ ଆଠର ବାଇଶ ପଦ ଗୁଡ଼ି ଦେଖିଲେ ଆପଣମାନେ ଆହୁରି ଟିକେ ଭଲ ଭାବରେ ଜାଣିବ ହିତୋପଦେଶ ଆଠ ଅଧ୍ୟାୟର ବାଇଶ ସଦା ପ୍ରଭୁ ନିଜ ବୁଦ୍ଧିରେ ଆରମ୍ଭ ସଦାପ୍ରଭୁ ନିଜ ପୃଥିବୀର ଆରମ୍ଭରେ ତାହାଙ୍କ କର୍ମ ସକଳର ପୂର୍ବରେ ମୋତେ ଅଧିକାର କରିଥିଲେ ଅନାଦି କାଳରୁ ଅବା ଆଦ୍ୟ କାଳ ବିଧି ଅବା ପୃଥିବୀର ମୂଳ ସ୍ଥାପନର ପୂର୍ବରୁ ମୁଁ ସ୍ଥାପିତ ହୋଇଛି ଅନାଦି କାଳ ବୋଲି ଆକା ସେଠି ଲେଖା ଯାଇଛନ୍ତି ଈଶ୍ୱରଙ୍କରେ ପୂର୍ବକାଳ ସିଂହାସନ କେବେ ଅନାଦି କାଳରେ ସୃଷ୍ଟି କରିଛି ବା ଆକାଶ ପୃଥିବୀ ସୃଷ୍ଟି କରିବା ପୂର୍ବରୁ ଈଶ୍ୱରଙ୍କର ଗୋଟେ ସିଂହାସନ ଅଛି ପୁଣି ବାଇବେଲ କହୁଛନ୍ତି ଏଇଟା ଆପଣମାନେ ଜାଣିବାକୁ ପଡ଼ିବ ଏଣି ଆମର ତୃତୀୟ ସିଂହାସନ ବିଷୟରେ ଆପଣମାନେ ଦେଖିବା ପ୍ରଥମ ରାଜା ବେଳି ବାଇଶର ଉଣେଇଶ ପଦଠୁ ବାଇଶ ପର୍ଯ୍ୟନ୍ତ ପ୍ରଥମ ରାଜା ବେଳି ଉଣେଇଶ ଅଧ୍ୟାୟ ପ୍ରଥମ ରାଜା ବେଳି ଉଣେଇଶର ବାଇଶର ଉଣେଇଶ ଠାରୁ ପ୍ରଥମ ରାଜା ବେଳି ବାଇଶର ଉଣେଇଶ ଠାରୁ ପ୍ରଥମ ରାଜା ବେଳି ବାଇଶର ଉଣେଇଶ ഇരുപത്തിരണ്ടിന്റെ പത്തൊമ്പത് ସଦାପ୍ରଭୁ ତାର ସିଂହାସନ ଉପବିଷ୍ଟ ଏ ସିଂହାସନ କଣ ପାଇଁ ବୋଲେ ଆହାବର ପରିବାରକୁ ଧ୍ୱଂସ କରିବା ପାଇଁ ବା ବିଚାର କରିବା ପାଇଁ ଈଶ୍ୱର ଅଳ୍ପକାଳ ରଖିବା ସିଂହାସନ ବୋଲି କହନ୍ତି ଏ ସିଂହାସନକୁ ଆମେ କହିପାରିବା ଅଳ୍ପକାଳ ପାଇଁ ରଖିବା ସିଂହାସନ ଏଇଟା କାହାର ପାଇଁ ବୋଲି ପଚାରିଲେ ଆହାବ ଆହାବକୁ କ'ଣ ପାଇଁ ଏ ସିଂହାସନ ରଖିବାର କାରଣ ତାଙ୍କର ପରିବାରକୁ ଈଶ୍ୱର ବିଚାର କରିବା ନିମନ୍ତେ ସିଂହାସନ ରଖିବାର ଉଦ୍ଦେଶ୍ୟ କ'ଣ ବୋଲି
அப்புறமான ஜானி வாக்கு போடுவோம் ஏ ஆகாபு இஸ்ராயல் தேசர ராஜா ஒட்டுந்தி ସେ କଣ କହିଲେ ବୋଲେ ଦେଖିଲେ ଆପଣମାନେ ଜାଣିପାରନ୍ତି ପ୍ରଥମ ରାଜାବଳୀ ଏକୋଇଶ ଅଧ୍ୟାୟର ଏକ ପଦଠୁ ସାତ ପର୍ଯ୍ୟନ୍ତ ପଢ଼ିଲେ ସେଠି କ'ଣ ଯେ ଆହାବଙ୍କର ଘରର ସାମ୍ନାରେ ନାବୋତର ଗୋଟିଏ ଦ୍ରାକ୍ଷା କ୍ଷେତ୍ର ଅଛି ସେ ଦ୍ରାକ୍ଷା କ୍ଷେତ୍ର ପାଇବା ନିମନ୍ତେ ସେ କ'ଣ କଲେ ଚିନ୍ତା କଲେ ହେଲେ ଇଏ ବିଷୟ ନାବୋତ କୁ କହିଲେ ମତେ ସେ ଦାକ୍ଷାର ମତେ ଦିଅ ଆ ଦାକ୍ଷା କ୍ଷେତ୍ର ମତେ ଦିଅ ବୋଲି କହିଲେ ସେତେବେଳେ ସେ କହିଲେ ମୁଁ ଦେଇପାରିବ ନାହିଁ କାରଣ ମୁଁ ନ ଦେବାର କାରଣ ଏଠି ସେ କହୁଛନ୍ତି ତାର ତିନି ପଦରେ କହୁଛନ୍ତି ପ୍ରଥମ ରାଜା ବୋଲି ଏକୋଇଶର ତିନି ପଦରେ ନାବତ ଆହାବକୁ କହିଲେ ମୋର ପୈତୃକ ଅଧିକାର ମୁଁ କାହାକୁ ଦେବ ନାହିଁ ମୋର ପୈତୃକ ବୋଲି କହିବାଟା ମୋର ବାପା ବା ଠାରୁ ମୁଁ ପାଇଥିବା ଇଏ ଅଧିକାର ଇଏ କ୍ଷେତ୍ର ଦାକ୍ଷା କ୍ଷେତ୍ର ମୁଁ ତୁମକୁ ଦେଇପାରିବ ନାହିଁ ବୋଲି କହିବା ସମୟରେ କ'ଣ କହିଥିଲେ ଏ ବିଷୟରେ ନାବୋତ କହିବା ଦ୍ୱାରା ଆହାବକୁ ବହୁତ ଦୁଃଖ ଲାଗିଲେ ସେ କିଛି ଖାଇ ନ ପିଇକିରି ଘରେ ବସିଥିଲେ ସେତେବେଳେ ତାର ସ୍ତ୍ରୀ ଇଜବେଲ ଆସିକିରି କହିଲେ ତୁମେ କ'ଣ ପାଇ ଏମିତି ଚିନ୍ତା କରୁଛ ତୁମେ ଦୁଃଖ କରିବାର ଦରକାର ତୁମେ ଏକୋଇଶ ଅଧ୍ୟାୟ ପଢ଼ିଲେ ଆପଣମାନଙ୍କୁ ଏ ବିଷୟ ଜାଣିପାରିବ ତୁମେ ଚିନ୍ତା କରିବାର ଦରକାର ନାହିଁ ମୁଁ ସେଇଟା ଆମକୁ ସେ ଦାକ୍ଷା କ୍ଷେତ୍ର ପାଇବାର ଉପାୟ ମୁଁ କରିବି ବୋଲି କହିକିରି ସେ କ'ଣ କଲେ ସେ ତାଙ୍କର ଦେଶରେ ଲୋକମାନଙ୍କୁ ଡାକିକିରି କ'ଣ କଲେ ନାବତର ବିରୋଧରେ ସାକ୍ଷ୍ୟ କହୁଥିଲେ ଅନ୍ୟାୟର ସାକ୍ଷ୍ୟ କହୁଥିଲେ ଅନ୍ୟାୟର ସାକ୍ଷ୍ୟ କହିକିରି ସେ ନାବତକୁ ସେମାନେ କ'ଣ କଲେ ତାର ତେର ପଦରେ ଲେଖାଯାଇଛି ସେମାନେ ନଗରରେ ବାହାରରେ ଆଣିକିରି ତାକୁ ପଥର ମାରି ମରେଇ ଦେଲେ ଆଉ ତାକୁ ତାଙ୍କୁ ପଇସା ଅଛି ଶକ୍ତି ଅଛି ବଳ ଅଛି ସିଂହାସନ ଅଛି ଲୋକମାନେ ଅଛନ୍ତି ଏବେ ଗୋଟେ ସାଧୁ ମନୁଷ୍ୟକୁ ନ୍ୟାୟ ନ ମିଳିବା କାମ ସେମାନେ କରିଦେଇଛନ୍ତି ନାବତକୁ କିଏ ଅଛି ବିଚାର କରିବା ପାଇଁ କେହି ନାହିଁ ରାଜା ସେ ଏବେ ନାବତର ବିରୁଦ୍ଧରେ ତାକୁ ପଇସା ବି ନାହିଁ ତାକୁ ଶକ୍ତି ବି ନାହିଁ ତାକୁ ଲୋକମାନେ ସାହାଯ୍ୟ କରୁନାହାନ୍ତି ଏମିତି କରିକିରି ସେ ନାବତକୁ ମାରିଦେଲେ ମାରିବା ଦ୍ୱାରା ତାକୁ ନ୍ୟାୟ ମିଳିବ ନାହିଁ ଅନ୍ୟାୟ କଲେ ସେମାନେ ଏ କାଳରେ ପଇସା ଟଙ୍କା ଥିଲେ ସମସ୍ତ ଲୋକ ଅନ୍ୟାୟର ସପକ୍ଷରେ ଠିଆ ହେବ କିନ୍ତୁ ଗୋଟେ ବିଷୟ ତୁମେ ଜାଣିବାକୁ ପଡ଼ିବ ଏ ବିଷୟ ଏ ପୃଥିବୀର ଲୋକମାନେ ଆପଣମାନଙ୍କୁ ମୋତେ ନ୍ୟାୟ ମିଳିନଥିଲେ ଆପଣମାନଙ୍କ ପାଇଁ ମୋ ପାଇଁ ଗୋଟିଏ ସିଂହାସନ ସ୍ୱର୍ଗରେ ରଖିବ ସେ ବିଚାର କରିବ ସେତେବେଳେ ପଇସାରେ ଶକ୍ତି କାମ କରିବ ନାହିଁ ମନୁଷ୍ୟର ବଳ କିଛି କାମ କରିବ ନାହିଁ ମନୁଷ୍ୟ ଯେଉଁ କୌଣସି କାମ ଗୁଡ଼ିକ କିଛି କରିପାରିବ ନାହିଁ ଏମିତି ନାବତକୁ ସେମାନେ ବଧ କଲେ ବୋଲି ବାଇବଲ ଲେଖାଯାଇଛି ଏ ବଧ କରିବା ଦ୍ୱାରା ପ୍ରଭୁ ଗୋଟେ ବିଷୟ ଏ ଆହାବକୁ କହିବାଟା ଆପଣମାନେ ଦେଖନ୍ତୁ ସେ ବାକ୍ୟ ଟିକେ ପଢ଼ିବାର ଅଛି ଏକୋଇଶର ତେଇଶ ପଦ ପଢ଼ନ୍ତୁ ବିପକ୍ଷରେ ମଧ୍ୟ ସଦାପ୍ରଭୁ କହୁଅଛନ୍ତି ସିପ୍ରିଏଲର ଗୋଡ଼ ପାଛରି ନିକଟକୁ କୁକୁରମାନେ ଇସବେଲଙ୍କୁ ଖାଇବେ ଆହାବର ଯେଉଁ ଲୋକ ନଗରର ମରିବ କୁକୁରମାନେ ତାହାକୁ ଖାଇବ ଏଇଟା ଦେଖନ୍ତୁ ତାର ସ୍ୱାମୀ ସ୍ତ୍ରୀ କୁକୁରମାନେ ଖାଇବ ବୋଲି ଏଠି କହୁଛନ୍ତି ଆପଣମାନେ ଗୋଟେ ବିଷୟ ଜାଣିବାକୁ ପଡ଼ିବ
नाबोतुक विचार करव नाबोतुक मारिवा द्वारा नायो नाबोतुक कोणक नायो मिलु नोथेवा द्वारा नायो नाबोकर नाबोतन बिरुद्र अन्याय करते नायो नाबोतुक अन्याय करि मोरे देले ताको नाय मिल नथिला सेति भाई प्रभु कहउचंदी एबु माने तुमको हत्या करुचो एबु माने अन्याय करिचो से मानंगरो परिवार को मु कोन कर विचार करवा पाई मोर सिंहासन स्वर्ग रे रखा जाय छी आघाबो इजबेल को विचार करवार मने मो सिंहासन रे रखा जाय छी ए राजा तंगर स्त्री बोल सहासे नायक अन्याय करी नाबोत को मारी देले मारी द्वारा कोन गटिले ईश्वर कहिले मु ए मान को विचार करवा पाई जाउछु मु सिंहासन रख जाय छी हागा बरो एब इजबेलंगर रक्त कुकुर माने खाइबे छटीबे बोली कहछन्दि एमान को विचार करवा पाई आगे ईश्वर सिंहासन रखा जाय छी सेटा मात्र नुहे ए माने करवाटा प्रथम राजा बलि 18 अध्याय रो चारि पद अपन माने देखो सेटी रे गोटे विषय लिखा जाय छी 18 रो चारि पद सेटी लिखा जाय छी तंगर भविष्यत भक्त मान को भी पुनी जेव समय रे हां ईशबेल सदा प्रभुंग भविष्यत मान को उच्चिन्न करतिला देखो भविष्यत भक्त मान को प्रभुंगर दास मान को भी उच्चिन्न कोले प्रभुंगर दास मान के न्याय मिलला नहीं प्रभुंगर दास मान को मारी देले नाबोत को मारी देले ए विचार सिंहासन बसिबा आगाब विचार करबा न्याय रे विचार करबार अछि बोली बाइबल कहउछन्नी हालेलुया विचार सिंहासन रे बसिबा लोक मानकर हाथ रे व्यवस्था देवार अछि बोली द्वितीय विवरणी 7 अध्याय रे लिखा जाय छि पर राजा मानंगर हाथ रे भी कोन करवार छि व्यवस्था रे पुस्तक हाथ रे देवार छि से पुस्तक रे अनुसार से मान कोन करवार छि विचार करवार अच्छे किंतु से माने से मते करते लेते अपन माने से वाक्य अड़क अपन माने ठीक देखन जे द्वितीय वंशावली ओ सॉरी द्वितीय वाक्य देख पुणी से अपना राज्य रे सिंहासन रे पोस्ट हेले अपना पाई एक पुस्तक रे लेवी याजमान को सम्मुख स्थित एही व्यवस्था रो उत्तरा लेखी रखिबो एडा देखले ना थे राजमानंगर हाथ रे राज्य रे सिंहासन रो से राजांगर हाथ रे कोन करवार छि पुस्तक रे ए व्यवस्था रो पुस्तक देवार छि हां तापर तार 19 बाद देखंदु आओ ताहा ताहार निकट रे रहिबो ओ से याव जीवन जाहा पाठ करिबो तोही रे से सदा प्रभु अपना परमेश्वर को भय करिवा को ओ यही व्यवस्था रो समस्त वाक्य ओ विधि पालन करिवा को चिकिबो देख रन एरा जातक मानंगर गात्रे तिबो व्यवस्था तापर इटी लखा जाई चंदी कोण राजा मानंगर गात्रे व्यवस्था तिबो से व्यवस्था रो पुस्तक देखि किरी से मान कोण करवार छि विचार करवा पाई से मान कु सिंहासन रे बसे देले आसन रे बसे देले ए आघाब कोण कले से व्यवस्था अनुसार कोण करनांदी व्याख्यानुसार न्याय रे विचार करि नथिबा सोहासु ईश्वर कोण कहितले आहाब रो रक्त इजबेल रो रक्त कुकुर माने छटीबो बोली बाइबल कहुतले प्रेज गॉड हालेलुया
আজি মু কইবা পাই চাহন্দি বাক্যরে এ সিংহাসন কোণ পাই লোক মানে অন্যায় করন্দি লোক মানে পাপ করন্দি সেতবেলে ঈশ্বর সঙ্গর সিংহাসন অল্প সময় পাই সে গোটিয়ে ব্যক্তি কে বিচার করিবা পাই নচেত গোটিয়ে পরিবার কে নষ্ট করিবা পাই সে অন্যায় করিবা লোক মানক দণ্ড দেবা পাই ঈশ্বর তাঙ্গর সিংহাসন স্বর্গরে অল্প সময় পাই রখিব সেথিপাই মো প্রভুকে ধন্যবাদ করুছি। ବାଇବଲ କ'ଣ କହିଲେ ଆପଣମାନେ ଦେଖନ୍ତୁ, ଏଣା କ'ଣ ଘଟିଲେ ଆମ ପ୍ରଥମ ରାଜାବଳୀଙ୍କର ପୁସ୍ତକ ଏଡ଼ାକୁ ଆସିବା, ସେଇଟା ଆପଣମାନେ ଦେଖନ୍ତୁ କ'ଣ ଘଟିଲେ ସେମାନଙ୍କର ପରିବାର ବିଷୟରେ ପ୍ରଭୁ ଯାହା କହୁଥିଲେ ତାହା ଘଟିଲେ ବୋଲି ବାଇବଲ କହୁଛନ୍ତି। ଆପଣମାନେ ଦେଖନ୍ତୁ ପ୍ରଥମ ରାଜାବଳୀ ତାର 22 ଅଧ୍ୟାୟର ପୁରା ପଢ଼ିବାର ଅଛି, କିନ୍ତୁ ସେତିକି ପଢ଼ିବାର ସମୟ ନାହିଁ। ତ ତାର 34 ଜଡ ମଧ୍ୟରେ ଆଘାତ କଲା, ତେଣୁ ସେ ଆପଣା ସାରଥି କି କହିଲେ ତୁମେ ଆପଣା ହାତ ଫେରାଇ ସୈନ୍ୟ ମଧ୍ୟରୁ ମୋତେ ନେଇଯାଅ, କାରଣ ମୁଁ ଅତିଶୟ ଆଘାତ ପାଇଲେ। ସେଇଦିନ ଯୁଦ୍ଧ ପ୍ରବଳ ହେଲା, ପୁଣି ଲୋକମାନେ ଆରାମ୍ୟମାନଙ୍କ ସମ୍ମୁଖରେ ରାଜାଙ୍କୁ ତାହାଙ୍କର ହୃଦୟରେ ଠିଆ କରି କହିଲେ, ଆଉ ସେ ସନ୍ଧ୍ୟାବେଳେ ମଲେ, ପୁଣି ତାହାର କ୍ଷତର ରକ୍ତ ହ୍ରଦ ଗା ପରେ ବୋହି ପଡ଼ିଥିଲା। ଆଉ ପ୍ରତ୍ୟେକ ଆପଣା ଆପଣା ନଗରକୁ ଆପଣା ଆପଣା ଦେଶକୁ ଯାଅ, ଏହି ଡାକ ପ୍ରାୟ ସୂର୍ଯ୍ୟାସ୍ତ ସମୟରେ ସୈନ୍ୟମାନଙ୍କର ସର୍ବତ୍ର ବ୍ୟାପିଗଲା। ଏହି ରୂପେ ରାଜା ମଲେ ଓ ସମରିୟଙ୍କୁ ଅଣାଗଲେ, ପୁଣି ଲୋକମାନେ ରାଜାଙ୍କୁ ସମରିଆରେ ଖବର ଦେଲେ, ଆଉ ସେମାନେ ସମରିଆର ପୁଷ୍କରିଣୀ ନିକଟରେ ହ୍ରଦ ଥୋଇଲେ ଧୋଇଲେ। ତହିରେ ସଦାପ୍ରଭୁ ଉକ୍ତ ବାକ୍ୟାନୁସାରେ କୁକୁରମାନେ ତାଙ୍କର ରକ୍ତ ଚାଟି ଖାଇଲେ। ଦେଖିଲା ନା ପ୍ରଭୁ କେମିତି କହୁଥିଲେ, ସେମିତି ହେଇଗଲା। ଆହାବକୁ କହିଲେ, ଆହାବ ତମେ ନାବୋତକୁ ମାରିଦେଇଛ, ତ ନାବୋତକର ନ୍ୟାୟ ପାଇନାହାନ୍ତି, ନାବୋତକୁ ତୁମେ ମିଛ କହିକିରି ପତ୍ରରେ ଆଘାତ କରି ମରେଇଦେଲେ, କିନ୍ତୁ ତୁମେ ବି ମରିବ। ଏ ଯୁଦ୍ଧରେ ଯାଇକିରି କ୍ଷେଦ ପାଇଲେ, ତାର କ୍ଷେଦ ପାଇବା ଠାରୁ ରକ୍ତ ବାହାରିଲା, ବାହାରିଲା ସବୁ ରକ୍ତ ହ୍ରଦରେ ପଡ଼ିଗଲା, ପଡ଼ିଗଲା ରକ୍ତ କୁକୁରମାନେ ଆସିକିରି ଚାଟିଗଲା ବୋଲି ବାଇବଲ କହୁଛନ୍ତି। ଦେଖ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋତେ ନ୍ୟାୟ ମିଳୁନାହାନ୍ତି ବୋଲି ଭାଇ ବିକିରି ଆପଣମାନେ ଦୁଃଖ କର ନାହିଁ। ଆପଣମାନେ ଗୋଟେ ବିଷୟ ଜାଣନ୍ତୁ, ଗୋଟିଏ ସିଂହାସନ ଉଚ୍ଚ ଉନ୍ନତି, ଗୋଟେ ସିଂହାସନ ସ୍ୱର୍ଗରେ ଅଛୁ, ସେ ସିଂହାସନରେ ବସି ଲୋକମାନଙ୍କୁ ବିଚାର କରିବ। ଏବେମାନେ ପାପ କରନ୍ତି, ଅନ୍ୟାୟ କରନ୍ତି, ନ୍ୟାୟ ଅନ୍ୟାୟ କରିକିରି ଜୀବନ ଯାପନ କରୁଅଛ ତୁମର ବିରୁଦ୍ଧରେ, ଏ ଜଗତରେ କୋର୍ଟ କିଛି ବିଚାର କରିନଥିବ, ସେଠାରୁ ତୁମେ ରକ୍ଷା ପାଇଥିବ, କିନ୍ତୁ ଉପରେ ଗୋଟିଏ ସିଂହାସନ ଅଛି, ସେଠିରୁ ରକ୍ଷା ପାଇପାରିନାହାନ୍ତି। ସେଠି କ'ଣ ହେଇଯାଇଛି, ଆଘାବ ଯୁଦ୍ଧକୁ ଯାଇଥିଲେ, ଯୁଦ୍ଧକୁ ଯାଇଥିବା ସମୟରେ କ୍ଷେଦ ବିକ୍ଷେଦ ହେଇ ତାଙ୍କର କ'ଣ ହେଇଛି, ମରିଗଲେ, ତାଙ୍କ ରକ୍ତ କୁକୁରମାନେ ଛେଟିଲେ ବୋଲି ବାଇବଲ ଲେଖାଯାଇଛି। ସେଇଟା ମାତ୍ର ତାର ସ୍ତ୍ରୀର ବିଷୟ ବି ବାଇବଲ ଲେଖାଯାଇଛି। ତ ଆପଣମାନେ ଦେଖନ୍ତୁ ଦୁଧି ରାଜା ବୋଲି 9 ଅଧ୍ୟାୟ କଡ଼ ଶୁଣନ୍ତୁ, 9 ଅଧ୍ୟାୟରେ ଦୁଧିଆ ରାଜାବଳୀ 9 ଅଧ୍ୟାୟର 30 ପଦଠୁ ପଢ଼ିବା କଥା, କିନ୍ତୁ ସବୁ ପଢ଼ିବାର ଆମର ପାଖରେ ସମୟର ଅଭାବ ସକାଶୁ ଆପଣମାନେ ଦେଖିବା ତାର ଦୁଧିଆ ରାଜାବଳୀ 9 ଅଧ୍ୟାୟ କ'ଣ ଶୁଣନ୍ତୁ, ତାର 30 ପଦଠୁ ପଢ଼ିବା କଥା, କିନ୍ତୁ ତାର 30 ପଦ ପଢ଼ନ୍ତୁ, ତାପରେ ଆମେ ଦେଖିବା। ଇସ୍ପ୍ରିଏଲର ଉପସ୍ଥିତ ହୁଅନ୍ତେ ଇସବେଲ ତାହା ଶୁଣିଲା, ତବୁ ସେ ଆପଣା ଚକ୍ଷୁର ଅଞ୍ଚନ ଦେଇ ଓ ଆପଣା ମସ୍ତକ ଭୂଷିତ କରି
জোরকানি কোটরে বাহর কুনাইলা পুনিস যে সেহি যেহু দ্বাররে প্রবেশ করিবা বেলে ইসবেল কহিলা হে আপনা প্রভুর হত্যাকারী সিমরি উসল কি এতিরে যেহু যথা আড়ে আপনা মুখ উঠাই কহিলে কিয়ে মো পক্ষরে অছি কিয়ে তহু তাহাঙ্গ আড়কু দুই দুই বা তিনি নবুংসক অনাইলে এতিরে সে কহিলে তাকু তলকু পখাই দিও তহু সেমানে তাকু তলকু পখাই দেলে পুনি তাহার কিছি রক্ত প্রাচীর ও আশুমানঙ্গ উপরে চুটকি পড়িলা ও সে তাকু পাদ তলে ধরলে এটি উতারে এহু ভিতর যাই ভোজনবান কলে আউ সে কহিলে এবে সেই শাপগ্রস্ত স্ত্রীর বিষয় বুঝ ও তাকু খবর দিও কারণ সে রাজকন্যা সেতিরে সেমানে তাকু খবর দেবাকু গলে মাত্র তাহা মুন্ডর খোলি ও পাদ ও হাত পাদু আলি পাদু বাপুলি ছড়া আউ কিছি পাইলে নাই এহেতু সেমানে ফেরি আসি তাহাঙ্কু জনাইলে তগিরে সে কহিলে এ তো সদা প্রভুঙ্ক বাক্য সে আপনা দাস তিসবিও এলিয়াঙ্ক দ্বারা এহা কহিতিলে যদা জিমরি এলিও ভূমি ভূমিরে কুকুরমানে ইসবেলঙ্কর মাংস খাইব খাইবে আও দেখ এটি লেখা যাই বিষয় সব আরে তলক পড়িকি এমনি গলে সময় পলাইব আরে ইজবেল মাংস কোণ কলে কুকুর মানে খাইলে তার স্বামীর রক্ত কুকুর মানে ছাটিলে স্ত্রীর মাংস বি কোণ করে কুকুর মানে খাইলে ছাটিলে প্রভু সে মানঙ্কর পরিবার ঈশ্বর কোণ কলে বিচার বিচার সিংহাসনের বসিকি ঈশ্বর কোণ কলে আহাবর পরিবার ঈশ্বর বিচার করছেন বলে বাইবেল প্রমাণ দৌছেন আজি বাক্য শুনিবা ভাই ভৌণী মানে ভোল ভাবে শুনন্তু অল্পকাল পাই রকিবা সিংহাসন অছি স্বর্গরে অন্যায় বড়িবা সময় জগতর লোক মানে ন্যায় করি নথিলে ন্যায়বান পরমেশ্বর বসুচন্তি স্বর্গরে তাঙ্গর সিংহাসন বদলি হব নাই সে সিংহাসন বসি পৃথিবী পৃথিবীর মনুষ্য মানুষ বিচার করব বলে বাইবেল কৌছন্তি সেথিপাই মো প্রভুকে বিশেষ ভাবে ধন্যবাদ করন্তি আপন মানকে কত জনকে এ বিষয় জানিছন্তি বলি মো জানি নান্দি আপন মানকে পছকো নাই দেখো অন্যায় করিবা লোক মানে কোঠারে অছি এবে অছন্তি কি নাহি সেমানে অন্যায় বড়িব সেমানে ঘর অন্যায় বড়িলে ঈশ্বর শুনিকিরি বসিব নাই সোদ কোমারর পাপ বড়িলে অন্যায় বড়িলে সে ঈশ্বর দেখিকিরি বসে না ঈশ্বর কোণ কলে ঈশ্বর আগাশর অগ্নি পকাইকিরি সে রাজ্যকু ধ্বংস করে দেলে কোণ পাই মু আজি বাক্য কহুছন্তি বলে ন্যায় মিলি নথিলে আপন মানকু মতে কাকু এই জগতরে ন্যায় মিলি নথিলে ভয় করবা নাই দুঃখ করবা নাই ঈশ্বরকু গ সর্বশক্তিমান পরমেশ্বরকু গ প্রভু মোরকু মতে ন্যায় মিলু নাহান্তি সবুয়ারে অন্যায় করছন্তি মতে ন্যায় দরকার বলে কহিলে তোমাকু ন্যায় করিবার মধ্যে ঈশ্বর গোটিয়ে অল্প সময় পাই রাখবা গোটিয়ে সিংহাসন স্বর্গরে অছি প্রেজ গ সেথিপাই মো প্রভুকে ধন্যবাদ করেন আজি আপনার জীবন আপন মানে টিকা পরীক্ষা করে দেখুন তা মাত্র নুহে বাইবল লেখা দানিয়েল পুস্তক 5 অধ্যায়ের 29 টু তুমি দেখলে আপন মানে জাঁপার সেটি গোট বড় মহান রাজা সিংহাসন বসিছন্তি সে মনে মনে সে কইবাটা কথা গুড়িক সেটি লেখা যাইছি কোণ কহিছন্তি মোর বড়রে মোর শক্তিরে মু এ সব বনাইছন্তি বলি মনরে কইবা মাত্রে ঈশ্বর কোণ করদেলে সে রাজা ঈশ্বর বিচার করা যাইছে বলি দানিয়েল পুস্তক
ପାଞ୍ଚ ଛଅ ଅଧ୍ୟାୟର ତାର ଟ୍ୱେଣ୍ଟି ନାଇନରେ ଏମିତି ଲେଖା ସରି ତାର ଚାରି ଅଧ୍ୟାୟର ଟ୍ୱେଣ୍ଟି ନାଇନରେ ଲେଖାଯାଇଛନ୍ତି ସେଇ ଏମିତି ତିରିଶ ପଦରେ ଏକା ଟ୍ୱେଣ୍ଟି ନାଇନଠୁ ପଢ଼ିବା କଥା କିନ୍ତୁ ତିରିଶ ପଦ ପଢ଼ିଲେ ଟ୍ୱେଣ୍ଟି ନାଇନରେ ଲେଖାଯାଇଛି ସେ ବାବିଲୋନ ମୁଁ ମୋର ନିଜ ଶକ୍ତିରେ କ'ଣ କରିଦେଇଛନ୍ତି ରାଜଧାନୀ କରିବା ପାଇଁ ତାହା ନିର୍ମାଣ କରିଅଛି ଏହିକି ସେହି ମଗରୀ ବାବିଲ ନୁହେଁ ରାଜାର ମୁଗରୀ ଏହି କଥା ଥାଉ ଥାଉ ଏହି ଆକାଶବାଣୀ ହେଲା ହେ ରାଜନ ନବୁକଦନେସର ତୁମକୁ ଏହି କଥା କୁହାଯାଉଅଛି ଦେଖ ଈଶ୍ୱର କହିବାଟା ଦେଖିଲେ ସେତେବେଳେ ଗୋଟେ ବାଣୀ ଶୁଣିଲେ ସ୍ୱର୍ଗରେ ବସିକିରି ଆ ବାଣୀରେ କଣ କହୁଛନ୍ତି ତୁମର ସିଂହାସନ କଣ କଲେ ତୁମଠାରେ ଗଲେ ଘଟିଗଲେ ତାଙ୍କର ବଳ ଅଛି ଶକ୍ତି ଅଛି ଟଙ୍ଗାରେ ବଳରେ ସେ କଣ କହୁଛି ମୁଗରେ କହୁଛନ୍ତି ମୋର ବଳ ଦ୍ୱାରା କେଇଟା ସବୁ କରାଯାଇଛି ଏ ଘର ଦୁଆରେ ସବୁ ମୁଁ ବଢେଇ ଯାଇଛି ବୋଲି କହିବା ମାତ୍ରେ ଆକାଶର ଗୋଟେ ବାଣୀ କଣ ବାଣୀ ଶୁଣିଲେ ତୁମର ସିଂହାସନ ତୁମଠାରେ ରାଜ୍ୟ ଚାଲିଗଲା ସାତ ବର୍ଷ ପର୍ଯ୍ୟନ୍ତ ସେ କଣ କଲେ କ୍ଷେତ୍ରରେ ପଶୁମାନଙ୍କର ସାଙ୍ଗରେ ଘାସ କାଉଳି ଖାଇବ ବୋଲି ଈଶ୍ୱର କହୁଥିଲେ ତାହେଲେ ତାର ତ ବଳ ପରି ତୃଣ ଭୋଜି ହେଇଗଲା ତାଙ୍କର ଏବେ ଦେଖ ଈଶ୍ୱର ବିଚାର କରିବା ମାତ୍ରେ ତାଙ୍କର ରୂପ ବଦଳି ହେଇଗଲା ବଣ ବଦଳି ଯାଇଛି ଏବଂ ମନୁଷ୍ୟ ପଶୁ ପରି ଯାଇଛି ପଶୁ ପରି ହେଇକିରି ସାତ ବର୍ଷ ପରି ବଣ ଭିତରେ ଘାସ ତାଙ୍କର ଖାଦ୍ୟ ହେଇଗଲା ଈଶ୍ୱର ସେ ବ୍ୟକ୍ତିମାନଙ୍କୁ ବିଚାର କରିବାଟା ଆଜି ମୁଁ କହିବାର ଉଦ୍ଦେଶ୍ୟ ଈଶ୍ୱରଙ୍କର ସିଂହାସନ କଣ ପାଇ ରଖିବ ଅଳ୍ପ ସମୟ ପାଇଁ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବା ପାଇଁ ବ୍ୟକ୍ତିମାନଙ୍କୁ ବିଚାର କରିବା ପାଇଁ ଅଳ୍ପ ସମୟ ପାଇଁ ରଖିବ ସିଂହାସନ ସ୍ୱର୍ଗରେ ଅଛନ୍ତି ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ବା ମୁଁ କହିକିରି ଆସିବା ବିଷୟ ଆପଣମାନେ ପାସରି ଯିବା ନାହିଁ ସ୍ୱର୍ଗ ସିଂହାସନ ଏକ ଦୁଇ ପୁରାତନ ସିଂହାସନ ତିନି ଅଳ୍ପ ସମୟ ପାଇଁ ରଖିବା ସିଂହାସନ ଓ ବିଶ୍ୱାସୀ ହଉ ଅବିଶ୍ୱାସୀ ହଉ କିଏ ଅନ୍ୟାୟ କଲେ ଈଶ୍ୱର ଛାଡ଼ିବ ନା ସେମାନଙ୍କୁ ବିଚାର କରିବ ଆମମାନେ ନ୍ୟାୟ କରିବା ନିମନ୍ତେ ଈଶ୍ୱର ଆମମାନେ କି ଏ ପୃଥିବୀରେ ରଖାଯାଇଛି ମତେ ତତେ ଏ ଜଗତରେ ରଖିବାର ଉଦ୍ଦେଶ୍ୟ କ'ଣ ନ୍ୟାୟ କର ଅନ୍ୟାୟ କର ନାହିଁ ଏଇଟା ହଉଛି ଆମର ଧର୍ମ ସେଟା ଆମେ ନ କରିକିରି ଅନ୍ୟାୟ କରି ଜୀବନ ଯାହା କଲେ ଈଶ୍ୱର କଣ କରିବ ମୋ ପାଇଁ ତୁମ ପାଇଁ ଅଳ୍ପ ସମୟ ପାଇଁ ରଖିବା ଗୋଟିଏ ସିଂହାସନ ଇଜବେଲ ପାଇଁ ସେ ଇଜବେଲଙ୍କର ପରିବାର ପାଇଁ ଈଶ୍ୱର ଅଳ୍ପ ସମୟ ପାଇଁ ଗୋଟିଏ ସିଂହାସନ ରଖିଲେ ନବୁକ୍ରଶ ରାଜା ଗର୍ବ କରିକିରି କଥା କହୁ କହୁ ତାର ରୂପ ବଦଳିଗଲା ସାତ ବର୍ଷ ପର୍ଯ୍ୟନ୍ତ ପଶୁ ପରି ପଶୁମାନଙ୍କର ପରି ଚଲାବୁଲା କଲେ ତାଙ୍କର ଏ ରାଜାଙ୍କର ରାଜ୍ୟ ତ ଗଲା ଏବେ କୋଟି ରାଜ୍ୟ କୋଟି ଅଛି ତାଙ୍କର ଆସନ କୋଟି ତାକୁ ଏବେ ସାହାଯ୍ୟ କରିବା ଲୋକମାନେ କିଏ ତାଙ୍କର ସୈନ୍ୟ ଦଳ କିଏ କେହି ନାହିଁ ଏବେ ତେବେ ମନୁଷ୍ୟମାନଙ୍କର ସହିତ ରହିଥିବା ସେ ବ୍ୟକ୍ତି ଏବେ ପଶୁମାନଙ୍କର ସାଙ୍ଗରେ ବୁଲୁଛନ୍ତି ତାର ପଛରେ କିଏ ଈଶ୍ୱରଙ୍କର ସିଂହାସନ ସରକାର ରଖାଇଲେ ସେ ସିଂହାସନ ବସି ଈଶ୍ୱର ଖୋଉଛନ୍ତି କଣ ମୁଁ ଆହାବଙ୍କର ପରିବାରକୁ ବିଚାର କରିବା ନିମନ୍ତେ ମୁଁ ଗୋଟେ ସିଂହାସନ ରଖିବ ବୋଲି ବାଇବେଲ କହୁଛନ୍ତି ଆଜି ବାକ୍ୟ ଶୁଣିବା ଭାଇ ଭଉଣୀମାନେ ଆପଣମାନେ ଚିନ୍ତା କରନ୍ତୁ ଗୋଟିଏ ଅନ୍ୟାୟ ବଢ଼ିବ ଦୁଃଖ କର ନାହିଁ
ঈশ্বর বিচার সিংহাসন রক্ষিব স্বর্গরে। ଅନ୍ୟାୟ କରିବ ନାହିଁ ଈଶ୍ୱର, ଈଶ୍ୱର ନ୍ୟାୟବାନ, ଈଶ୍ୱର କାହାର ପାଖରେ ମୁଖାପେକ୍ଷ ନାହିଁ, ମୋତେ ତତେ ମୁଖାପେକ୍ଷ ଦେଖିକରି ବିଚାର କରୁନାହାନ୍ତି, ସେ ନ୍ୟାୟ କରିବ ପରମେଶ୍ୱର। ଆପଣମାନଙ୍କୁ ନ୍ୟାୟ ମିଳିନଥିଲେ ଆପଣମାନଙ୍କର ଦୁଃଖ କରିବ ନାହିଁ। ବାଇବଲ କୁହନ୍ତୁ, ବାଇବଲରେ ଗୋଟେ ବାକ୍ୟ ଏମିତି ଲେଖାଯାଇଛି, ପ୍ରଥମ ଭିତର 2 କୋଡ଼ିଏ ଆସନ୍ତୁ, ଆପଣମାନେ ସେ ବାକ୍ୟର ପଢ଼ିକିରି ଆମେ ଆଜିର ଚିନ୍ତା ଏଇଟା ଶେଷ କରିବା। ବାକି ବିଷୟପୁରରେ ମୁଁ କହିବି, ପ୍ରଥମ ଭିତର 2 23 ପଦ, ପ୍ରଥମ ଭିତର 2:23 ପଦ ଆମେ ଦେଖିବା, ସେଠି ଲେଖା ଯାଇଛନ୍ତି ବାକ୍ୟ ପଢ ମାନେ ଦେଖନ୍ତୁ। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା ନ କଲେ, ଦୁଃଖ ଭୋଗ କରିବା ସମୟରେ ପ୍ରତି ହିଂସା କରିବାକୁ ଭୟ ଦେଖାଇଲେ ନାହିଁ, ନ୍ୟାୟ ବିଚାର କରିବା ଈଶ୍ୱରଙ୍କର ହସ୍ତରେ ସମର୍ପଣ କର, ନ୍ୟାୟ ବିଚାର କରିବା ଈଶ୍ୱରଙ୍କର ହାତରେ ସମର୍ପଣ। ତୁମର ନ୍ୟାୟ ମିଳୁନାହାନ୍ତି, ଅନ୍ୟାୟ କରିଦେଇଛି, ଆପଣମାନଙ୍କୁ ଠକି ଦେଇଛି, ଆପଣମାନଙ୍କ ବିରୁଦ୍ଧରେ କହିଦେଇଛି, ବିଭିନ୍ନ ପ୍ରକାର କଥା କହିକିରି ବୁଲୁଛି, ତୁମକୁ ନ୍ୟାୟ ମିଳୁନଥିଲେ, ଭୟ କର ନାହିଁ, ନ୍ୟାୟ କରିବା ଈଶ୍ୱରଙ୍କର ହାତରେ ସମର୍ପଣ କର। ପ୍ରଭୁ ଏମାନେ ଏମିତି କରିଛନ୍ତି, ବ୍ୟକ୍ତିମାନେ ଏମିତି କରି ଅନ୍ୟାୟ କରିଛନ୍ତି, ମୋତେ ନ୍ୟାୟ ଦରକାର ବୋଲି ଈଶ୍ୱରଙ୍କର ଚମ୍ମୁରେ ସମର୍ପଣ କରି ସମସ୍ତ ବିଷୟକୁ ତୁମେ ସମର୍ପଣ କର। ସମର୍ପଣ କରିବା ମାତ୍ରେ ଈଶ୍ୱର ସ୍ୱର୍ଗରେ ତୁମ ପାଇଁ ଗୋଟେ ସିଂହାସନ ରଖିବ, ସେ ବିଷୟ ପାଇଁ ଅଳ୍ପ ସମୟ ପାଇଁ ଗୋଟେ ସିଂହାସନ ରଖିବ, ଏ ସିଂହାସନ ବସିକିରି କଣ କରିବ, ସେ ବିଚାର କରିବା କରିବ, ବିଚାର କରିବ। ଆହାବକୁ କେମିତି ବିଚାର କଲେ, ଏ ନେବୁକଦନେସର ରାଜାକୁ କେମିତି ବିଚାର କଲେ, ସେମିତି ସୋଦୋମ ଗୋମୋରା ରାଜ୍ୟକୁ ଈଶ୍ୱର କେମିତି ବିଚାର କଲେ, ସେମିତି ଆପଣଙ୍କର ପରିବାର ପାଇଁ, ଆପଣଙ୍କର ଜୀବନ ପାଇଁ, ଆପଣଙ୍କର କ୍ରନ୍ଦନ ବିଷୟ ପାଇଁ ଈଶ୍ୱର ଗୋଟିଏ ସିଂହାସନ ସ୍ୱର୍ଗରେ ରଖିବ। ଆଜି ବାକ୍ୟ ଶୁଣିବା ଭାଇ ଭଉଣୀମାନେ, ଆପଣମାନେ ଈଶ୍ୱରକୁ କହନ୍ତୁ, ପ୍ରଭୁ ମୋତେ ନ୍ୟାୟ ଦରକାର। ଆମର ପ୍ରାର୍ଥନାର ଆପଣଙ୍କର ପ୍ରାର୍ଥନା ଜୀବନରେ ଏମିତି କହେ, ମୋତେ ନେଇ ମୁଁ ନ୍ୟାୟ କରିବା ପାଇଁ ମୋତେ ପ୍ରଭୁ, ମୁଁ ଅନ୍ୟାୟ କରିବ ନେଇ ମୁଁ ନ୍ୟାୟ କରିକିରି ଜୀବନ ଯାହାମାନେ କରିବ ବୋଲି ଆପଣ ଈଶ୍ୱରକୁ କହିବାର ଅଛି। ଏମିତି ଆପଣଙ୍କର ଜୀବନର ଲାଇଫରେ ନ୍ୟାୟ କରି ଜୀବନ ଯାହାମାନେ କରନ୍ତୁ, ଏମିତି କଲେ ଈଶ୍ୱର କ'ଣ କରିବ ଆପଣଙ୍କୁ, ଅନ୍ୟାୟ କରିବା ଲୋକମାନଙ୍କର ବିରୁଦ୍ଧରେ ଈଶ୍ୱର ତାଙ୍କର ସିଂହାସନ ସରକାର ରଖିବ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆସନ୍ତା ସପ୍ତାହରେ ବାକି ବିଷୟ ଶୁଣିବା, ଈଶ୍ୱରଙ୍କର ନ୍ୟାୟାସନ, ଈଶ୍ୱରଙ୍କର ବିଚାର ସିଂହାସନ, ଏଇଟା କାହାର ପାଇଁ, ବିଶ୍ୱାସୀ ମାନଙ୍କ ପାଇଁ ରଖିବା ବିଚାର ଆସନ, ସେଇଟା ହଉଛି ଦ୍ୱିତୀୟ କରିନ୍ଥୀ 5:10, ଏଇଟା କାହାର ପାଇଁ, ଆମ ପାଇଁ, ବିଶ୍ୱାସୀ ମାନଙ୍କ ପାଇଁ ବିଚାର ସିଂହାସନ ରଖିବ, ବିଚାର ଆସନ ରଖିବ। କଣ ଆପଣମାନେ ପୃଥିବୀରେ କେମିତି ଜୀବନ ଯାପନ କରୁଛନ୍ତି, କେମିତି କାମ କରିଛନ୍ତି, ସେଟାକୁ ବିଚାର କରି ଆପଣମାନଙ୍କୁ ତାର ଫଳ ପାଇବାର ମଧ୍ୟ ଯିବାକୁ ପଡ଼ିବ। ଯିଏ ଆସିବ ମୁଁ ବି ଏବଂ ଆପଣମାନେ ସ୍ୱର୍ଗରେ ଯିବୁ, ସେତେବେଳେ ମନେ ମରି ତିନି ଡୁବନ ପାଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଈଶ୍ୱର କଣ କରିବ, ବିଚାର କରିବ। ଆପଣଙ୍କର କାମ, ଆପଣଙ୍କ ସିକ୍ରେଟ ବିଷୟ, ଆପଣଙ୍କର ପାପ ଗୁଡ଼ିକ, ଆପଣ ପୃଥିବୀରେ ଜୀବନ ଯାପନ କରିବା ସମୟ ତାଗା ତାଗା କଲେ ସମସ୍ତ ବିଷୟକୁ ଈଶ୍ୱର ଆପଣଙ୍କୁ ବିଚାର କରୁ, ସେତେବେଳେ ଆପଣମାନେ ମୁଁ ବି ଉତ୍ତର ଦେବାକୁ ପଡ଼ିବ, ପ୍ରତ୍ୟେକ କଣ ଠିଆ ହେବାକୁ ପଡ଼ିବ ବୋଲି ରୋମିଓ ପୁସ୍ତକ 14:12-13 ପଦରେ ଲେଖାଯାଏ, ପ୍ରତ୍ୟେକ ଜଣ ଈଶ୍ୱରଙ୍କର ଚମ୍ମୁରେ ଠିଆ ହେବାର ଅଛି, ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଚମ୍ମୁରେ ଠିଆ ହେବାର ଅଛି, କଣ ପାଇଁ, ହିସାବ ଦେବା ପାଇଁ ପ୍ରାର୍ଥନା କରିବା, ଆମେ ପ୍ରାର୍ଥନା କରିବା ଈଶ୍ୱର, ଏ ଆମମାନଙ୍କର ସ୍ୱର୍ଗସ୍ଥ ବିଦା
ତୁମର ସିଂହାସନ ବିଷୟରେ ଅଳ୍ପ ବିଷୟ ଚିନ୍ତା କରିବା ପାଇଁ ମୋତେ ସାହାଯ୍ୟ କଲେ। ଶୁଣିବା ସମସ୍ତ ଭାଇ ଭଉଣୀ ମାନଙ୍କ ସମସ୍ତ ତୁମେ ଆଶୀର୍ବାଦ କର। ମୋ ପାଇଁ ଗୋଟିଏ ଆମ ମାନଙ୍କ ପାଇଁ ବି ସ୍ୱର୍ଗରେ ଗୋଟିଏ ବିଜାର ଆସନ ରଖାଯାଇଛି। ସେ ଗୋଟିଏ ଦିନ ଆମେ ତୁମର ବିଜାର ଆସନ ନିକଟରେ ଠିଆ ହେଇକି ବଢ଼ୁ। ତା ପୂର୍ବରୁ ଏ ପୃଥିବୀରେ ଜୀବନ ଧାମନ କରିବା ସମୟ ନ୍ୟାୟରେ ଜୀବନ ଧାମନ କରିବା ପାଇଁ ତୁମେ ସାହାଯ୍ୟ କର। ଉପସ୍ଥିତ ଭାଇ ସମସ୍ତ ଭାଇ ଭଉଣୀ ମାନଙ୍କୁ ତୁମେ ଆଶୀର୍ବାଦ କର। ସୁନ୍ଦର ବାକ୍ୟ ଦେଇଥିବା ଲାଗି ଧନ୍ୟବାଦ। ପ୍ରାର୍ଥନା ଶୁଣିଛ ଧନ୍ୟବାଦ, ଉତ୍ତର ଦେଇଛ ଧନ୍ୟବାଦ। ଯିଶୁ ନାମରେ ମାଗୁଛି ପିତା, ଆସନ୍ତା ସପ୍ତାହରେ ତାର ବାକ୍ୟ ବିଷୟ କହିବି। ପ୍ରାଇଜ୍ ଲର୍ଡ୍, ଆମେନ୍।